ସମବୃକ୍ଷରେ ନିଆଁ ନାଇଗଲା। ଏଇ ଦେଖିପାରୁଛନ୍ତି ଆପଣ ସମବୃକ୍ଷରେ ନିଆଁ ନାଇଗଲା, ଏଇଟା ନିଆଁ ଲଗେଇ ଦେଇଛି ସମବୃକ୍ଷରେ, ଦାଉ ଦାଉ ନିଆଁ ଜଳୁଛି। ଏଇଟା ଦେଖିପାରୁଛନ୍ତି ଆପଣ ସମବୃକ୍ଷରେ ନିଆଁ ଲାଗିଯାଇଛି, ଦାଉ ଦାଉ ନିଆଁ ଜଳୁଛି ସମବୃକ୍ଷ। ଦେଖନ୍ତୁ ସମବୃକ୍ଷ, ସମବୃକ୍ଷରେ ନିଆଁ ଲାଗିଯାଇଛି। ପାଖାପାଖି ବହୁତ ଜନବସତି ଅଛି, ଲାଗିଯାଇଛି ସମବୃକ୍ଷରେ ନିଆଁ। ଏବେ ବର୍ତ୍ତମାନ ଆମର ପିଲା ଗାଁରୁ ସବୁ ପିଲା ଆସିଛନ୍ତି, ଏବେ ଲିଭାଉଛନ୍ତି। 15-20 ଜଣ ପିଲା ଆସିଛନ୍ତି, ନିଭାଉଛନ୍ତି। ଏଇ ଆପଣ ଦେଖିପାରୁଛନ୍ତି, ଏଇଟା କେମିତି ଜଳୁଛି ଆପଣ ଦେଖନ୍ତୁ, ଶିମିଳି ଜଳିବା ସହିତ ସମାନ ପରିମାଣରେ ଜଳୁଛି। ଶିମିଳି ପାଳ ପାରଦେଶରେ ଅଛି ଆମର ସମବୃକ୍ଷ, ସମବୃକ୍ଷରେ ନିଆଁ ଲାଗିଛି। ପିଲାମାନେ ବହୁତ ଚେଷ୍ଟା କରୁଛନ୍ତି ନିଭାଇବା ପାଇଁ, 2 ଘଣ୍ଟା ପାଖାପାଖି ନିଆଁ ବର୍ତ୍ତମାନ ସୁଦ୍ଧା ଲିଭା ଚାଲିଛି, 2 ଘଣ୍ଟା ପାଖାପାଖି ଲିଭାଇଲେଣି। କିଏ ନିଆଁ ଲଗେଇଲ ଭାଇ? ଆସିବେ ନାହିଁ ତମେ ସେଇମାନେ କହିଲେ ବୋଲି ଆଜି ଏତିକି ନିଭେଇ ପାରୁନି। ଉପାଧ୍ୟ ଆଉ କିଛିଟା ତମେ ଡିପାର୍ଟମେଣ୍ଟ ଲୋକ ଆସିବ ନା ଏଠି କହୁଛ? ତାର ଶିମିଳି ପାହାଡ଼ରେ ତ ଯାଉନି, ଏଠିକି ଆସିବ କିସଟା ତମେ କହୁଛ ମୁଁ ବୁଝିପାରୁନି। ତମେ ମୋତେ କାହିଁକି ଗରଗର ହେଉଛ? ଆଉ ମୁଁ ନଗେଇଛି ଭାବୁଛ କି? ସୁବିଧା ହବ କିଛି ସୁବିଧା ହବନି, କିଛି ସୁବିଧା ହବନି। ସେଥିପାଇଁ ତ ମୁଁ ତମମାନଙ୍କୁ ଜଣାଇଲି, ତମେ ଆସିକିରି ଆସ, ନିଭେଇ ଦେବା 4-5 ଜଣ ଆସ। ଡିପାର୍ଟମେଣ୍ଟ ଏଠି ଆସିବନି, ଯାଅ ନା ଦେଖିବ, ତ କହିଦେଖ ଯା। ଉପାୟଟା ଆଉ ଆମ ଜଙ୍ଗଲ ଆମେ ସୁରକ୍ଷା କରିଦେଲେ ଆଉ ଅସୁବିଧା କ'ଣ ହେଲା? ହଁ, କିଏ ଫାୟାରମ୍ୟାନ୍କୁ ଡାକିବୁ? ମୁଁ କିଛିଟା କହିଲି।